ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲବାଇ ତରଫରୁ ନିଯୁକ୍ତି ବାହାରିଛି। ଆପଣ ଭୁବନେଶ୍ୱରରେ ରହି ଚାକିରି କରିବେ, ଚନ୍ଦ୍ରଶେଖରପୁର ଠାରେ ଆପଣଙ୍କର ନିଯୁକ୍ତି ହେବ। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆପଣମାନେ 15/4/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 14/5/2019। ଆପଣମାନେ 14/5/2019 ଭିତରେ ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ରେଲବାଇ ପାଇଁ ଟୋଟାଲ 310 ପୋଷ୍ଟ ବାହାରିଛି। ସେଥିମଧ୍ୟରୁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 12 ପୋଷ୍ଟ ବାହାରିଛି, ଟେକ୍ନିସିଆନ୍ 3 ପାଇଁ 65 ପୋଷ୍ଟ ବାହାରିଛି, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ 48 ପୋଷ୍ଟ ବାହାରିଛି, ଗୁଡ୍ ଗାର୍ଡ଼ ପାଇଁ 93 ପୋଷ୍ଟ ବାହାରିଛି, ଜୁନିୟର ଇଞ୍ଜିନିୟରିଂ ସିଭିଲ ପାଇଁ 63 ପୋଷ୍ଟ ବାହାରିଛି, ଜୁନିୟର ଇଞ୍ଜିନିୟରିଂ ମେକାନିକାଲ ପାଇଁ 13 ପୋଷ୍ଟ ବାହାରିଛି, ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ପାଇଁ 11 ପୋଷ୍ଟ ବାହାରିଛି, ଜୁନିୟର ଇଞ୍ଜିନିୟରିଂ ଏସ୍ସି ଆଣ୍ଡ ଟି ପାଇଁ 5 ପୋଷ୍ଟ ବାହାରିଛି। ଟୋଟାଲ 310 ପୋଷ୍ଟ ବାହାରିଛି। ଆପଣଙ୍କୁ ସାଲେରି ମିଳିବ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 19,900 ଟଙ୍କା। ସେମିତି ଟେକ୍ନିସିଆନ୍ 3 କାର୍ପେଣ୍ଟର ପୋଷ୍ଟରେ ଆପଣଙ୍କୁ ସାଲେରି ମିଳିବ 19,900 ଟଙ୍କା। ସେମିତି ଫ୍ରେଣ୍ଡସ୍, ଆପଣ ଟିକେ ଦେଖିନିଅନ୍ତୁ କେଉଁ ପୋଷ୍ଟରେ କେତେ ସାଲେରି ଅଛି, ଆପଣ ଟିକେ ଦେଖିନିଅନ୍ତୁ। ଯଦି ଆପଣ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲସ୍ ଟୁ ପାସ୍ ହୋଇଥିବାକୁ ପଡ଼ିବ। ଆପଣଙ୍କର ପ୍ଲସ୍ ଟୁରେ 50% ମାର୍କ ଆସିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଟେକ୍ନିସିଆନ୍ 3 କାର୍ପେଣ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଟ୍ରିକ୍ ପାସ୍ ହୋଇଥିବାକୁ ପଡ଼ିବ। ଆପଣଙ୍କର NSC ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଟେକ୍ନିସିଆନ୍ 3 ୱେଲ୍ଡର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଟ୍ରିକ୍ ପାସ୍ ହୋଇଥିବାକୁ ପଡ଼ିବ। ତା ସହିତ ଆପଣଙ୍କର ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମିତି ଫ୍ରେଣ୍ଡସ୍, ଟେକ୍ନିସିଆନ୍ ପାଇଁ ବହୁତ ଗୁଡ଼ିଏ ପଦବୀ ବାହାରିଛି। କେଉଁ ପୋଷ୍ଟରେ କ'ଣ କ୍ୱାଲିଫିକେସନ୍ ଦରକାର ହେବ, ଆପଣ ଟିକେ ପଢ଼ି ନିଅନ୍ତୁ। ଆପଣ ଆପ୍ଲାଏ କରିବା ପୂର୍ବରୁ ଏଜୁକେସନ୍ କ୍ୱାଲିଫିକେସନ୍କୁ ଠିକ୍ସେ ଟିକେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲସ୍ ଟୁ ପାସ୍ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ପ୍ଲସ୍ ଟୁରେ 50% ମାର୍କ ଆସିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଗୁଡ୍ ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଗ୍ରୀ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମିତି ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ହେବ, ଆପଣ ଟିକେ ପଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍କୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଜେନେରାଲ ପିଲାମାନଙ୍କର ଏଜ୍ 42 ହୋଇଥିଲେ ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। OBC ପିଲାମାନଙ୍କର ଏଜ୍ 45 ହୋଇଥିଲେ ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SC/ST ପିଲାମାନଙ୍କର ଏଜ୍ 47 ଭିତରେ ହୋଇଥିଲେ ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମେଡ଼ିକାଲ ଫିଟନେସ୍ ଅଛି। ଦି କ୍ୟାଣ୍ଡିଡେଟ୍ ସୁଡ୍ ବି ଫିଟ୍ ଇନ୍ ଦି ପ୍ରେସ୍କ୍ରାଇବେଡ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆଜ୍ ମେନ୍ସନେଡ୍ ଇନ୍ ପାରା 5 ଏଭବ୍। ଯଦି ଆପଣ ମେଡ଼ିକାଲ ଫିଟନେସ୍ ଅଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ନିଲ୍। ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଆପଣମାନେ ଆପ୍ଲାଏ ମାଗଣାରେ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ସମସ୍ତେ ଆପ୍ଲାଏ କରନ୍ତୁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଠି
ଅଫିସିଆଲ ୱେବସାଇଟ୍ ଲେଖାହୋଇଛି, ଆପଣ ଏହି ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଣ୍ଟାକ୍ଟ ନମ୍ବର ଲେଖାହୋଇଛି, ଯଦି ଆପଣଙ୍କର କିଛି ଡାଉଟ୍ ଅଛି ଆପଣ ଏହି ଫୋନ୍ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ଡାଉଟ୍ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CBT ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।